ଗଛ ଗୋଟିଏ ହେଲେ ଏହାର ଡାଳରେ ଫଳୁଛି 300 ପ୍ରକାର ଆମ୍ବ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏହି ବିରଳ ଆମ୍ବ ଗଛ ଅଛି ଉତ୍ତରପ୍ରଦେଶର ମାଲିହାବାଦରେ। ପଦ୍ମଶ୍ରୀ କଲିମୁଲ୍ଲା ଖାନ୍ ଏହାର ଜନକ। ତାଙ୍କର ବହୁ ଦଶନ୍ଧିର ପରିଶ୍ରମର ପ୍ରତିଫଳନ ହେଉଛି ଏହି ଅନନ୍ୟ ଆମ୍ବ ଗଛ। ତାଙ୍କ ପାଇଁ ଏହି ଗୋଟିଏ ଆମ୍ବ ଗଛ ସମ୍ପୂର୍ଣ୍ଣ ଆମ୍ବ ତୋଟା, ଯାହାକୁ ସେ ବିଶ୍ୱର ସବୁଠୁ ବଡ଼ ଆମ୍ବ ଗଛ ବୋଲି ଦାବି କରିଛନ୍ତି। ଏହି ଆମ୍ବ ଗଛ କଲିମୁଲ୍ଲାଙ୍କୁ କରିଦେଇଛି ଭାରତର ମ୍ୟାଙ୍ଗୋମ୍ୟାନ୍। ଶିକ୍ଷାଗତ ଯୋଗ୍ୟତା କଥା ଉଠିଲେ ସ୍କୁଲ ପାଠ ବି ଶେଷ କରିନାହାନ୍ତି କଲିମୁଲ୍ଲା, କିନ୍ତୁ ଆମ୍ବ କଲମୀକରଣ ଉପରେ ତାଙ୍କ ଗବେଷଣା ପାଇଁ ସେ ବେଶ୍ ପ୍ରସିଦ୍ଧ। ପିଲାଦିନେ ପାଠରେ ଡୋରି ବାନ୍ଧିଲା ପରେ କଲିମୁଲ୍ଲା ବିଭିନ୍ନ ପ୍ରକାର ଗ୍ରାଫ୍ଟିଂ ପରୀକ୍ଷଣ ଆରମ୍ଭ କରିଥିଲେ। ଆମ୍ବର ନୂଆ କିସମ ସୃଷ୍ଟି କରିବା ପାଇଁ କରିଥିଲେ ବିଭିନ୍ନ ପ୍ରକାର କଲମୀ। 1987ରେ ସେ ପାଇଲେ ଜୀବନର ସବୁଠାରୁ ବଡ଼ ସଫଳତା। ଗୋଟିଏ 120 ବର୍ଷର ପୁରୁଣା ବିଶାଳ ଆମ୍ବ ଗଛରେ ସେ କଲମୀ କରି ଫଳାଇ ପାରିଛନ୍ତି 300ରୁ ଅଧିକ ପ୍ରକାର ଆମ୍ବ। ଗୋଟିଏ ଗଛରେ ଫଳିଥିଲେ ବି ସବୁ ଆମ୍ବର ସୁଆଦ ଓ ବାସନା ଅଲଗା। ମ୍ୟାଙ୍ଗୋମ୍ୟାନ୍ କଲିମୁଲ୍ଲା ନିଜ ପ୍ରଚେଷ୍ଟାରେ ଜନ୍ମ ଦେଇଛନ୍ତି ଅନେକ ନୂଆ ସ୍ୱାଦର ଆମ୍ବକୁ। କିଛି ଆମ୍ବଗୁଡ଼ିକର ନାମକରଣ ହୋଇଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ନାମରେ। ତାଙ୍କ ପରୀକ୍ଷା ନିରୀକ୍ଷାରୁ ଜନ୍ମିତ ଏକ ଆମ୍ବର ନାଁ ଐଶ୍ୱର୍ୟା, କାରଣ ଏହା ବଲିଉଡ୍ ତାରକା ଐଶ୍ୱର୍ୟା ରାୟ ବଚ୍ଚନଙ୍କ ପରି ସୁନ୍ଦର। ଲାଲ ରଙ୍ଗର ଏହି ଆମ୍ବର ଓଜନ 1 କିଲୋଗ୍ରାମରୁ ଅଧିକ, ସୁଆଦ ବି ମନମତାଣିଆ। କଲିମୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ବି ଆମ୍ବର ନୂଆ କିସମ ସୃଷ୍ଟି କରିଛନ୍ତି। ଆମ୍ବକୁ ନେଇ ସେ କରିଚାଲିଥିବା ଗବେଷଣା ପାଇଁ ସେ ଦେଶ ବିଦେଶରେ ସମ୍ମାନିତ ହୋଇଛନ୍ତି। ২০০৮ରେ କଲିମୁଲ୍ଲାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।